ନବମ ଶ୍ରେଣୀର ବ୍ୟାକରଣ କାଳାଂଶରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆମେ ଆଜି କର୍ମକାରକ ଓ ଦ୍ୱିତୀୟ ବିଭକ୍ତି ବିଷୟରେ ପଢ଼ିବାକୁ ଯିବା। କର୍ମକାରକ ଓ ଦ୍ୱିତୀୟ ବିଭକ୍ତି। କର୍ମକାରକ କାହାକୁ କହନ୍ତି? କଥାରେ ଅଛି, କର୍ତ୍ତା ଇପ୍ସିତତମ୍ କର୍ମ, ଅର୍ଥାତ୍ କର୍ତ୍ତାର ଯେଉଁ ଇପ୍ସିତ ତାହାକୁ କର୍ମ କୁହାଯାଏ ଏବଂ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ ଏବଂ ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଉଛି କୁ, ଙ୍କୁ। ଏଟା ହେଉଛି ଏକବଚନର ଚିହ୍ନ, ମାନଙ୍କୁ ହେଲା ବହୁବଚନର ଚିହ୍ନ। କୁଙ୍କୁ, ମାନଙ୍କୁ ଯୋଗେ ଦ୍ୱିତୀୟ ବିଭକ୍ତି ହୁଏ। ତେବେ ବର୍ତ୍ତମାନ ଆମେ ଜାଣିବା, ସେଇ ଦ୍ୱିତୀୟ ବିଭକ୍ତି ବିଷୟରେ ଆମେ ଯିବା। ଦ୍ୱିତୀୟ ବିଭକ୍ତି ସାଧାରଣତଃ କର୍ମକାରକରେ ହୋଇଥାଏ ଏବଂ କେଉଁ କେଉଁ ସ୍ଥାନରେ ହୁଏ? ମୁଁ ମନେକର ଉଦାହରଣ ଦେବି କର୍ମକାରକ ବିଷୟରେ। ତେବେ କ'ଣ? ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ପିଲାମାନେ ହେଲା କର୍ତ୍ତା। କେଉଁ ସ୍ଥାନକୁ ଯାଉଛନ୍ତି? ଅର୍ଥାତ୍ ପିଲାମାନଙ୍କର ଇପ୍ସିତ ସ୍ଥାନ କିଏ? ଇପ୍ସିତ ଅର୍ଥ କ'ଣ? ଇପ୍ସିତ ହେଲା ତାଙ୍କର ଯେଉଁ ଲକ୍ଷ୍ୟ। ଇପ୍ସିତ ଶବ୍ଦର ଅର୍ଥ ହେଲା ଲକ୍ଷ୍ୟ। ଅର୍ଥାତ୍ କର୍ତ୍ତାର ଲକ୍ଷ୍ୟ କ'ଣ ନା ବିଦ୍ୟାଳୟ। ତେଣୁ ସେଇଠି ଆମର ହୁଏ କର୍ମକାରକ। କର୍ତ୍ତାର ଯାହା ଇପ୍ସିତ, ତାକୁ ସଂସ୍କୃତରେ କୁହାଯାଇଛି କର୍ତ୍ତୁମ୍ ଇପ୍ସିତ ତମଂ କର୍ମ। ତେଣୁ କର୍ତ୍ତାର ଯେଉଁଟା ଲକ୍ଷ୍ୟ, ସେଟା ହେଉଛି ବିଦ୍ୟାଳୟ। ତେଣୁ ସେ ଜାଗାରେ ଦ୍ୱିତୀୟ ବିଭକ୍ତି ହୁଏ। ତେଣୁ ଏଇଠି ହେଉଛି ଆମର କ'ଣ ନା ଦ୍ୱିତୀୟ ବିଭକ୍ତିର ଚିହ୍ନ କୁ କୁ ପ୍ରୟୋଗ ହେଇଛି ଏବଂ କର୍ତ୍ତୃବାଚ୍ୟରେ କର୍ମରେ ଦ୍ୱିତୀୟ ବିଭକ୍ତି ହୋଇଛି। ଏବଂ ଅନ୍ୟପଟରେ କର୍ମ କେମିତି ଜାଣିବ ଯଦି ଆମେ ପ୍ରଶ୍ନ କରିବା, ତାହେଲେ ତମେ ଜାଣିଥିବ, କେଉଁଠାକୁ ଯାଉଛନ୍ତି? ବିଦ୍ୟାଳୟକୁ ଯାଉଛନ୍ତି। କୁଙ୍କୁ, ମାନଙ୍କର ପ୍ରୟୋଗ ହୋଇଛି। ତାପରେ ପରବର୍ତ୍ତୀକି ଯିବା। ଆଉ କେଉଁ ସ୍ଥାନରେ ହେଉଛି? କେଉଁ କେଉଁ ସ୍ଥାନରେ ଆମର ହେଉଛି, ସେ ସ୍ଥାନ ଗୁଡ଼ିକ ଜାଣିଗଲେ ଆମକୁ ଭୁଲ ହବ ନାହିଁ। କେଉଁ ସ୍ଥାନରେ ହେଲା ନା ଧିକ୍ ଯୋଗେ ଦ୍ୱିତୀୟ ବିଭକ୍ତି ହୁଏ। ଧିକ୍ ଯୋଗେ। ଧିକ୍ ହେଉଛି ଗୋଟେ ଆମର, ଯେମିତି ଆମେ କହୁଛେ ବିନା ଧିକ୍, ସଂସ୍କୃତରେ ପଢ଼ିଥିବ। ତେଣୁ ଏଇଠି ହେଉଛି ଗୋଟିଏ ଉପପଦ, ଏହା ଯୋଗରେ ଦ୍ୱିତୀୟ ବିଭକ୍ତି ହୁଏ। କେମିତି? ମନେକର ଦେଶଦ୍ରୋହୀକୁ ଧିକ୍। ଏଠି ଦେଶଦ୍ରୋହୀ ନିକଟରେ କୁଙ୍କୁ, ମାନଙ୍କୁର ପ୍ରୟୋଗ ହେଇଛି। କାହିଁକି ନା ଧିକ୍ ଶବ୍ଦ ପାଇଁ ଏଠି ପ୍ରୟୋଗ ହେଇଛି। ଏଟା ଧିକ୍ ଉପପଦ ପାଇଁ ଏଟା ପ୍ରୟୋଗ ହେଇଛି। ତେଣୁ ଏଠି ଆଉଛି ଧିକ୍ ଯୋଗେ ଦ୍ୱିତୀୟା। ତାପରେ ଯିବା ତିନିରେ, ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥରେ ମାର୍ଗବାଚକ ବା କାଳବାଚକ ଶବ୍ଦର ଦ୍ୱିତୀୟ ବିଭକ୍ତି ହୁଏ। ଅତ୍ୟନ୍ତ ସଂଯୋଗ ଯାହା, ବ୍ୟାପ୍ତି ହେଉଛି ସେଇଆ। ତମେ ଟିକେ ଭଲ ଭାବରେ ଶୁଣିବା ମୋ କଥା। କିନ୍ତୁ କ'ଣ ନା ଅତ୍ୟନ୍ତ ସଂଯୋଗ କହିଲେ, ମନେକର ଏଠି ଉଦାହରଣ ଅଛି, କୃଷ୍ଣ ଚାରି ଦିନକୁ କଣ୍ଟ କରି ମଥୁରା ଗଲେ। ଏ ଯୋଉ 4 ଦିନ, ପ୍ରଥମ ଦିନରୁ 4 ଦିନ ପର୍ଯ୍ୟନ୍ତ, ଏଠି କୁଟା ବ୍ୟାପ୍ତି, ଅର୍ଥାତ୍ ପର୍ଯ୍ୟନ୍ତ ବା ବ୍ୟାପ୍ତିର ସଂଯୋଗ ହୋଇଛି। 4 ଦିନକୁ ସେ ଯାଇଛନ୍ତି, 4 ଦିନ ପାଇଁ। ଏଠି ହେଉଛି 4 ଦିନକୁ ବ୍ୟାପ୍ତି, ଦିନ ଦିନ ଲାଗିକିରି ରହିଛି। ତେଣୁ ଏଠି ହେଲା ଅତ୍ୟନ୍ତ ସଂଯୋଗ, 1, 2, 3, 4, ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି, ଅର୍ଥାତ୍ ପ୍ରଥମ ଦିନରୁ 4 ଦିନ ପର୍ଯ୍ୟନ୍ତ। ତେଣୁ ଏଠି ଯୋଉଟା ଅତ୍ୟନ୍ତ ସଂଯୋଗ, ତାକୁ ହିଁ କୁହାଯାଏ ବ୍ୟାପ୍ତି। ସେ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି। କୋଉ ଜାଗାରେ ନା ଆମର ମାର୍ଗବାଚକ ବା କାଳବାଚକ ଶବ୍ଦ ଯୋଗରେ। ତେଣୁ ଏଠି ଆମର ଅଛି କାଳବାଚକ ଶବ୍ଦ କିଏ ନା 4 ଦିନ। ତେଣୁ ସେଇଠି ହେଇଛି କୁଙ୍କୁ, ମାନଙ୍କର ପ୍ରୟୋଗ ଏବଂ ଦ୍ୱିତୀୟ ବିଭକ୍ତି। ଆଉ ଗୋଟିଏ ଆସିଲା, ନିକଟାର୍ଥକ ବା ଦୂରାର୍ଥକ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ହୁଏ। ନିକଟାର୍ଥକ, ମନେକର ମୁଁ ହେଲେ କହିବି, ଆମ ଘରକୁ ରାମ ବାବୁଙ୍କ ଘର ଲାଗିଛି। ଅର୍ଥାତ୍ ଆମ ଘର ନିକଟକୁ, ଆମ ଘର ପାଖକୁ, ଏଠି ନିକଟ ଅର୍ଥରେ ଲାଗିଛି। ତେଣୁ ଏଠି ବି ମଧ୍ୟ ହବ, ନିକଟକୁ ଯୋଉଠି ଆସିଲା ସେଇଟା ମଧ୍ୟ ହବ ନିକଟାର୍ଥକ ଶବ୍ଦ ଯୋଗେ ଦ୍ୱିତୀୟ। ଦୂରାର୍ଥକ, କଟକକୁ ଭୁବନେଶ୍ୱର 30 କିଲୋମିଟର। ଏଟା କଟକକୁ 30 କିଲୋମିଟର, ତେଣୁ ଏଇଟା ହେଲା ଦୂରାର୍ଥକ। ତେଣୁ ଏ ଉଭୟ ଶବ୍ଦ ଯୋଗରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୁଏ ଏବଂ କୁଙ୍କୁ, ମାନଙ୍କର ପ୍ରୟୋଗ ହୁଏ। ତାପରେ ଆସିଲା, ଅନୁସାର ଅର୍ଥ ବୁଝେଇବା ପାଇଁ ଦ୍ୱିତୀୟ ବିଭକ୍ତି ହୁଏ। ଅନୁସାର ଅର୍ଥ, ମନେକର ମୁଁ ହେଲେ କହିବି, କର୍ମ ଅନୁସାରେ ଫଳ ମିଳେ। କର୍ମ ଅନୁସାରେ ନ କହିକିରି କର୍ମକୁ ଫଳ ଲାଭ ହୁଏ। ଏଠି କୁଟା ହେଉଛି ଅନୁସାରେ ଅର୍ଥଟା ପ୍ରକାଶ କରୁଛି। ଭାଗ୍ୟକୁ ଏହା ଘଟିଲା। ଭାଗ୍ୟକୁ ନ କହିକିରି ଆମେ ଜାଣିବା ଅର୍ଥଟା ଏଠି କୁ ଲାଗିଛି, କିନ୍ତୁ ଅନୁସାରର ଅର୍ଥ ବୁଝଉଛି। ଠିକ୍ ସେଇଭଳି ଭାବରେ କୁ ଯେଉଁଠି ଅନୁସାରର ଅର୍ଥ ବୁଝାଏ, ସେ ଜାଗାରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୁଏ। ପିଲାମାନେ, ତାପରେ ପରବର୍ତ୍ତୀ ଆମର ଅଛି କ'ଣ ନା ବିପ୍ସା ବା ଦ୍ୱିରୁକ୍ତି ବୁଝେଇବା ପାଇଁ। ବିପ୍ସା କ'ଣ ଆଉ ଦ୍ୱିରୁକ୍ତି କ'ଣ? ଯାହା ବିପ୍ସା ତାହା ହିଁ ଦ୍ୱିରୁକ୍ତି। ଗୋଟିଏ ଶବ୍ଦ ଯଦି ବାରମ୍ବାର ପ୍ରୟୋଗ ହୁଏ, ତାକୁ ବିପ୍ସା ବା ଦ୍ୱିରୁକ୍ତି କୁହାଯାଏ। ଯେମିତି ଝରଝର, ସରସର। ସେମିତି ଅଛି ଦିନକୁ ଦିନ, ମାସକୁ ମାସ। ଏଠି ଦିନକୁ ଦିନ, ମଝିରେ କୁ ଲାଗିଛି। ତେଣୁ ଏଠି ଦିନ ଗୋଟିଏ ଶବ୍ଦ ଦୁଇଥର ପ୍ରୟୋଗ ହୋଇଛି, ମଝିରେ କୁର ପ୍ରୟୋଗ ହୋଇଛି। ମାସକୁ ମାସ, ବର୍ଷକୁ ବର୍ଷ ଜନସଂଖ୍ୟା ବୃଦ୍ଧି ଘଟୁଛି। ଅର୍ଥାତ୍ କ'ଣ? ଏଇଟା ହେଉଛି ଦ୍ୱିରୁକ୍ତି ବୁଝେଇବା ପାଇଁ ଦ୍ୱିତୀୟ ବିଭକ୍ତି ହୁଏ। ଆଉ କ'ଣ ନା କର୍ମବାଚ୍ୟ ଓ ଭାବବାଚ୍ୟରେ କର୍ତ୍ତାର ଦ୍ୱିତୀୟ ବିଭକ୍ତି ହୁଏ। କେବଳ ପିଲେ କର୍ତ୍ତୃବାଚ୍ୟରେ କର୍ତ୍ତା ପ୍ରଥମା ବିଭକ୍ତି ରୁହେ, ନଚେତ୍ କର୍ମବାଚ୍ୟ ଓ ଭାବବାଚ୍ୟରେ କର୍ତ୍ତା ମଧ୍ୟ ଦ୍ୱିତୀୟ ବିଭକ୍ତି ହୁଏ। ମନେକର, ତୁମକୁ ଏ କାମ କରିବାକୁ ପଡ଼ିବ। ତୁମଟା କୁ ଲାଗିଲା, ଦ୍ୱିତୀୟ ବିଭକ୍ତିର ଚିହ୍ନ ପ୍ରୟୋଗ ହେଲା। ତେଣୁ ଏଠି ମଧ୍ୟ ଏଇଟା ହେଉଛି ଆମର କର୍ମବାଚ୍ୟ, ତେଣୁ ଏଠି ଦ୍ୱିତୀୟ ବିଭକ୍ତି ହେଇଛି କର୍ତ୍ତାର। ଭାବବାଚ୍ୟ ହେଲା, ମାଙ୍କୁ ଭଲ ରାନ୍ଧି ଆସେ। ମାଙ୍କୁ, ମା ହେଲା କର୍ତ୍ତା। କିଏ ରାନ୍ଧେ ନା ମା ରାନ୍ଧୁଛନ୍ତି, କିନ୍ତୁ ମାଙ୍କ ପାଖରେ ମାଙ୍କୁ ଭଲ ରାନ୍ଧି ଆସେ। ଏଠି ରାନ୍ଧିବାଟା ଗୋଟେ ଭାବ, ସେ ଭାବର ଏଠି ଅର୍ଥ ପ୍ରକାଶ ହେଉଛି। ତେଣୁ କର୍ତ୍ତା ପାଖରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୁଏ। ତାପରେ ଆସିଲା ମୂଲ୍ୟ ଅର୍ଥରେ ଦ୍ୱିତୀୟା। କ'ଣ ମୂଲ୍ୟାର୍ଥ ଦ୍ୱିତୀୟା? ଟଙ୍କାକୁ ଖଣ୍ଡେ ପାନ, ଟଙ୍କାକୁ ସେରେ ଚାଉଳ। ଏଇ ଯେଉଁ ଟଙ୍କାକୁ, କୁଟା ମଧ୍ୟ ମୂଲ୍ୟ ଅର୍ଥ ବୁଝାଯାଉଛି। ତେଣୁ ଏଠି ମୂଲ୍ୟ ଅର୍ଥରେ ମଧ୍ୟ ଦ୍ୱିତୀୟା ବିଭକ୍ତି ହୁଏ। ମୂଲ୍ୟ ଅର୍ଥରେ ବି ତୃତୀୟା ହୁଏ, ଟଙ୍କାରେ ଖଣ୍ଡେ ପାନ। ଯେଉଁଠି ରେ ରହିବ ସେଠି ମୂଲ୍ୟାର୍ଥେ ତୃତୀୟା, ଯେଉଁଠି କୁ ରହିବ ସେଠି ମୂଲ୍ୟାର୍ଥେ ଦ୍ୱିତୀୟା। ତେଣୁ ୟାକୁ ଲକ୍ଷ୍ୟରେ କରିକିରି ଆମେ ଅନୁଭବ କରିବା। ଆଉ କ'ଣ? ଉପଯୁକ୍ତ ବା ତୁଳନା ଅର୍ଥରେ ବା ତୁଲ୍ୟାର୍ଥେ ମଧ୍ୟ ଦ୍ୱିତୀୟା ବିଭକ୍ତି ହୁଏ। ତୁଲ୍ୟାର୍ଥ କେମିତି ଜାଣିବା? ଯାହାକୁ ଯିଏ ବିରିକି ଚାଉଳ ତିନ୍ତାଇ ଦିଏ। ଯାହାକୁ ଯିଏ, ଅର୍ଥାତ୍ କ'ଣ? ବିରିର ଯେଉଁ ରହିଛି ଆର୍ଦ୍ରତା ଗୁଣ, ତାର ଯେଉଁ ଲେହ ରହିଛି, ସେ ଲେହଟା ଚାଉଳର ଯେଉଁ ଖାଲି ଗୁଣଟାକୁ ଅଛି, ସେ ତାକୁ ଭିଜେଇ ଦେବା ପାଇଁ ତାର କ୍ଷମତା ରହିଛି। ବିରି ଆଉ ଚାଉଳ ଯେତେବେଳେ ଚକୁଳି ପିଠା କରାଯାଏ, ବିରି ଚାଉଳ ମିଶେଇ କଲେ ବିରି କ'ଣ କରେ? ତାର ଲେହ ଗୁଣରେ ଚାଉଳକୁ ଆର୍ଦ୍ରତା ଆଣେ ଏବଂ ଚାଉଳ ବିରି ମିଶିକିରି ଫୁଲନ୍ତି ଏବଂ ପିଠା ନରମ ହୁଏ। ତେଣୁ ଯାହାକୁ ଯିଏ, ଏଠି କୁଙ୍କୁ ମାନଙ୍କୁ ଯେଉଁ ପ୍ରୟୋଗ ହେଇଛି ଏବଂ ଏଇଟା ଉପଯୁକ୍ତ। ଯାହାକୁ ଯିଏ ବିରିକୁ ଚାଉଳ ତିନ୍ତେଇ ଦିଏ। ତେଣୁ ଯାହା ମନେକର ଚୋରଟିଏ, ତାର ଚୋରକୁ ଚୋର ବୁଦ୍ଧି ସମାନ, ସାଧୁକୁ ସାଧୁ ବୁଦ୍ଧି ସମାନ। ସେଥିପାଇଁ କୁହାଯାଏ ଯାହାକୁ ଯିଏ, ଏ କୁଙ୍କୁ ମାନଙ୍କୁ ଯୋଗେ ମଧ୍ୟ ଏଇଟା ଉପଯୁକ୍ତ ବା ତୁଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ଏଇଭଳି ଭାବରେ ପିଲେ, ଏଇ ଯେଉଁ ଉଦାହରଣ ଦିଆଗଲା, ଆକୁ ବହିରେ ରହିଛି, ତୁମେ ଭଲ ଭାବରେ ପଢ଼ିବ ଏବଂ ପରବର୍ତ୍ତୀ କାଳାଂଶରେ ମୁଁ କିଛି ମଧ୍ୟ ତାର ନୋଟ୍ ପଠାଉଛି। ଆକୁ ଆମେ ପରବର୍ତ୍ତୀ କାଳାଂଶରେ ଦ୍ୱିତୀୟ ବିଭକ୍ତି ପଢ଼ିବା ଏବଂ ଏହାକୁ ଅଭ୍ୟାସ କରିବା। ରହିଲି,